ଗୁଣ୍ଡିଚାଘାଇ ଜଳପ୍ରପାତ ଓଡ଼ିଶାର କେନ୍ଦୁଝର ଜିଲ୍ଲା ଏକ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ଘଞ୍ଚ ସବୁଜ ଜଙ୍ଗଲ, ପାହାଡ଼ ଓ ପଥର ମଧ୍ୟରେ ଝରଣାର ସୁନ୍ଦର ଦୃଶ୍ୟ ଏଠାକୁ ଅତ୍ୟନ୍ତ ଆକର୍ଷଣୀୟ କରିଛି। ଝରଣାର କଲକଲ ଶବ୍ଦ, ଥଣ୍ଡା ପବନ, ସବୁଜ ପରିବେଶ ପର୍ଯ୍ୟଟକଙ୍କୁ ଏକ ଶାନ୍ତ ଓ ସୁନ୍ଦର ଅନୁଭୂତି ଦେଇଥାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜି ଆମେ ସପରିବାର ସହିତ ବୁଲିବା ପାଇଁ ଯାଉଛୁ ଗୁଣ୍ଡିଚାଘାଗି ଜଳପ୍ରପାତ।
the silence, seeking the guidance